हेलो माँ। पहुँचिलु दिल्ली रे? हाँ दिल्ली रे ମୁଁ ପହଞ୍ଚି ଗଲି। ଯାହା ହଉ ମୋ ଝିଅ ଯାଉଛି ଚାକିରି କରିବାକୁ, ଦିଲ୍ଲୀ ଯିବ ଚାକିରି କରିବ ବୋଲି ଆଶା କରିଥିଲି। ହଉ ହଉ ଯା। ତୁ କାଇଁ ମନେ ପକଉଛୁ? ତୁ ହିଁ ତ ପଠେଇଲୁ। ହଁ ଚାକିରି କରି ପାଠ ପଢିବା ବି ଦରକାର, ତା ବୋଲି କଣ ଏତେ ଦୂରକୁ ମତେ ପଠେଇଥିଲୁ? ହଁ ମୁଁ ଯାଉଛି, ପହଞ୍ଚିକି ତତେ କଲ୍ କରିବି ହେଲା। ହଁ ଏଠି ଖାଇବାକୁ କିଛି ଅସୁବିଧା ନଥିବ, ପିଜି ବୁଝି ଦେଇଛି ନା। ପହଞ୍ଚିକି କଲ୍ କରିବୁ, ମୁଁ ଚାହିଁଛି ତତେ ହେଲା। ହଁ ମା କଣ ଖାଇଲୁଣୁ? ହଁ ବୋଉ, ହଁ ଖାଇ ଦେଇଛି। କଣ ଖାଇଲି? ମୁଁ ଖାଇଲି ଭାତ ଡାଲି, ଆଉ ଏଠି ତ ତୁ ଜାଣିଥିବୁ ଟିକେ ଅଲଗା ଅଲଗା ଖାଇଥାଏ। ସବୁ ଖାଇକି ପେଟ ଫୁଲ ମୋର ପୁରା। ତୁ ବ୍ୟସ୍ତ ହନି। ହଉ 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 ତୁ ଯା, ଖାଇ ପିଇକି ଶୋ ହେଲା। ତୋର ପୁଣି ଅଫିସ ଅଛି, ଯିବୁ କାମ କରିବୁ ନା। ହ୍ୟାଲୋ, ହଁ ତୁ ପହଞ୍ଚିଲୁ ଅଫିସରେ? କାମ କରୁଛୁ? ହଁ ଏଠି ଅଫିସରେ କାମ କରୁଛି। ତୁ ତ ଏଇଥିପାଇଁ ପଠେଇଥିଲୁ ନା ମତେ। ହଁ ରେ ମା, କଣ କରିବି ଆଉ। ଆଗ କାଳରେ ମା ମାନେ ଟଙ୍କା ଟଙ୍କା ପାଇଁକି ମାଗନ୍ତି, ନିଜ ସ୍ୱାମୀ ପଛରେ ହାତ ପତାନ୍ତି। ଏଇଟା କେବେ ନ ହଉ ବୋଲି ମା ମାନେ ସବୁବେଳେ ଚାହିଁଲେ କି ଝିଅ ପଛେ ଦୂରରେ ରହୁ, ଝିଅ ଗୋଡରେ ଠିଆ ହଉ। ହଁ ଠିକ ହିଁ ଅଛି, ମା ମାନେ ନିଜ ଝିଅକୁ ନିଜ ଗୋଡରେ ଠିଆ କରିବାକୁ ଚାହୁଁଛନ୍ତି ଲୋ ମା। ହଁ ମୋ ଝିଅ ବୋଲି କଣ ଝିଅ ମାନଙ୍କୁ ସବୁବେଳେ ଦୂରକୁ ପଠେଇଦବା ନିହାତି ଦରକାର ଥାଏ? ହଁ ପାଠ ପଢେଇଲ, ବଡ କରିଲ, ଏବେ ଚାକିରି ପାଇଁ ପଠେଇଦେଲ, ତାପରେ ବାହା କରି ପଠେଇଦବ। ବାବୁ ଦୂରରେ କାହିଁକି ମା, ଆମେ ତ ଅଛୁ ଏଠି। ଆମେ କଣ ତମଠୁ ଦୂରରେ ରହିବାକୁ ଜନ୍ମ ହେଇଛୁ କି ବୋଉ? ତୁ ଗୋଡରେ ଠିଆ ହବା ନିହାତି ଦରକାର ମା ଆଜିକାଲି, ନହେଲେ ତତେ କିଏ ପଚାରିବ? ଆମେ ତ ମରିଯିବୁ। ଆମେ ଯାହା ଦେଖିଛୁ ତତେ ନ ଦେଖିବା ପାଇଁକି ହିଁ ଏଗୁଡା ସବୁ କରେଇଛୁ। ବାହା ହେଲା ପରେ କିଛି ଅସୁବିଧା ହେଲେ ଚାକିରି କରିଥିବା ଦରକାର ମା। ସେଇଟା ଆଗ କାଳରେ ସ୍ତ୍ରୀ ଲୋକମାନେ ବୁଝିଛନ୍ତି ବୋଲି ଏବେ ସବୁ ଝିଅ ମାନଙ୍କୁ ଚାକିରି କରିବାକୁ କହୁଛନ୍ତି, ନିଜ ଗୋଡରେ ଠିଆ ହବାକୁ କହୁଛନ୍ତି। କାନ୍ଦିନି, କାନ୍ଦି କିଛି ମିଳିବନି। ଏଇ ଚାକିରି ଯଦି ନହବ ଆଉ କୋଉ ଚାକିରି କରିବୁ? ପରିଶ୍ରମ କରିବୁ। ହଁ ବୋଉ, ନ କାନ୍ଦିକି ମନ ଧ୍ୟାନ ଦେଇ କାମ କର। ମୁଁ ବହୁତ ଖୁସି ଅଛି।